ଗୋଟେ ମୋଟିଭେସନାଲ୍ ଷ୍ଟୋରି କହୁଛି। ଗୋଟେ ପୁଅଟେ ଘର ଖୋଜିବା ପାଇଁ ଚାରିଆଡ଼େ ବୁଲିଲା ବୁଲିଲା, ଲାଷ୍ଟରେ ଆସି ଗୋଟେ ବୁଢ଼ୀ ମାଉସୀର ଘରେ ପହଞ୍ଚିଲା। ସେଇଠି ତାକୁ ରେଣ୍ଟ ଲେଖା ହେଇଥିଲା, ସେଇଠି ଆସି ପହଞ୍ଚିଲା। ତାପରେ ମାଉସୀ ସହିତ କଥା ହେଲା, ମାଉସୀ ବି କହିଲା ହଁ ଠିକ୍ ଅଛି, ତମେ ରହିପାରିବ। ତାପରେ ସେ ଘରଟା ଦେଖିଲା, ଚଏସ୍ କଲା, ସବୁ କଲା। କହିଲା ମାଉସୀ ମୋତେ ଚାବି ଦିଅନ୍ତୁ। ତାପରେ ମାଉସୀ କ'ଣ କଲେ, ତାକୁ ଗୋଟେ 9ଟା ଚାବିବାଲା ଗୋଟେ ପେନ୍ଥାଟେ ଦେଲେ। ତାପରେ ସେ ପିଲାଟା ବି ଭାବିଲା କି କ'ଣ ମୋତେ ଏତେ ଗୁଡ଼ା ଚାବି କ'ଣ ଦେଉଛନ୍ତି, ଫେର୍ ବି ଯେହେତୁ ମାଉସୀ ଦେଉଛି ସେ ଆଣିକି ଆସିଲେ। ଆସିକି କ'ଣ କଲେ ନା ଗୋଟେ ପରେ ଗୋଟେ ଚାବି ଖୋଲିଲେ। ମାଉସୀ ସେଠି ପାଖରେ ଠିଆ ହେଇଛନ୍ତି। ତାପରେ 4ଟା 5ଟା ଚାବି ଖୋଲିଲା ପରେ ସିଏ କହିଲା କି ଆରେ ମାଉସୀ ତ ଚାବି ହିଁ ଖୋଲୁନି, ଆପଣ କ'ଣ ମୋତେ ଠିକ୍ ଚାବି ଦେଇନାହାନ୍ତି କି? ମାଉସୀ ତାକୁ କହିଲେ କି ପେସେନ୍ସଲି ୱେଟ୍ କର ଆଉ ଦେଖ କି ମାନେ ଏମିତି ହିଁ ହୁଏ କି ଲାଷ୍ଟ ଚାବିରେ ହିଁ ତାଲା ଖୋଲେ, ତ ଟିକେ ପେସେନ୍ସ ରଖ। ତାପରେ ସିଏ ବି ଆଉ 4 5ଟା ଟ୍ରାଏ କଲା, ଦେଖିଲା କି ଲାଷ୍ଟଟାରେ ସତରେ ଖୋଲିଗଲା। ତ ଆମ ଲାଇଫ୍ରେ ସେମିତି ଆମକୁ ବହୁତ ଅପରଚ୍ୟୁନିଟି ଆସେ, ମାନେ ଆମେ କ'ଣ କରେ 2 3ଟା 4ଟାରେ ଫେଲ୍ ହେଇଯାଏ, ତ ଆମକୁ ଲାଗେ ନାଇଁ ବୋଧେ ଏଇସବୁ ଜିନିଷ ଆମ ପାଇଁ ନୁହଁ। ତ ଲାଇଫ୍ରେ ସେତେବେଳେ ହିଁ ଆମକୁ ଆମେ ଯେଉଁଟା ଚାହୁଁଛେ ଆମକୁ ସେ ଜିନିଷଟା ମିଳେ, ଯେତେବେଳେ ଆମର ପେସେନ୍ସ ଲେବୁଲ୍, ଆମର ଟାଇମ୍ ପିରିୟଡ଼ ସବୁ ସରି ଆସିଥାଏ। ଲାଷ୍ଟ ଅପରଚ୍ୟୁନିଟିରେ ବେଳେବେଳେ ଆମକୁ ସକ୍ସେସ୍ ମିଳେ, ତ ଆମକୁ ଟିକେ ୱେଟ୍ କରିବାକୁ ପଡ଼ିବ।